ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସ୍ୱାଧୀନତା କ୍ଷୁର୍ଣ୍ଣ ପ୍ରତିବାଦରେ ଦାବିପତ୍ର ପ୍ରଚଣ୍ଡ ରାଷ୍ଟ୍ରଭକ୍ତ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ପ୍ରତିବାଦରେ ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସ୍ୱାଧୀନତା କ୍ଷୁର୍ଣ୍ଣ ଘଟଣାର ଦୃଢ଼ ନିନ୍ଦା କରିବା ସହ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଟକ ସଦର ଗୋପାଳପୁର ଥାନାରେ କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି ପରିଷଦର ସଭାପତି ଯୁବ ସମାଜସେବୀ ପ୍ରକାଶ ଚନ୍ଦ୍ର ସେଠୀ ତାଙ୍କ ବାର୍ତ୍ତାରେ ଏହା ଏକ ଅମାନୁଷିକ ଘଟଣା ବାକ୍ ସ୍ୱାଧୀନତାର ଏହା ପୂର୍ଣ୍ଣ ବିରୋଧ ଭାଷା ତଥା ସତ୍ୟ ଶାନ୍ତିର ପଥ ଅବରୋଧ ବୋଲି ଦୁଃଖର ସହ ଜଣାଇଛନ୍ତି যেভাবে ভাবে নীতিহীন উপায়ে জনে দেশপ্রেমীক গিরফ করা অকথনীয় যন্ত্রণা দিয়াযাই এখন দৃঢ়ভাবে বিরোধ করা গণতন্ত্রের কণ্ঠরোধ করুত মহারাষ্ট্র অগাড়ি সরকার রাজতন্ত্র পুনরুদ্ধার করা যে অপচেষ্টা চলা সাকার দিয়া যাবনা এবং সাংবাদিক বর্গক সম্মানপ্রে পরিষদ রাজাকে ওল্লাই আন্দোলনাতক পন্থা অবলম্বন করা পরিষদ পক্ষ চেতাবনী দিয়া কটক্ৰু জুনাৰাণী পুহানৰ ৰিপৰ্ট ওড়া হালচাল